ଚୁହିଁତିରେ ଠିଆ ହେଇଛନ୍ତି କ'ଣ ବା କ'ଣ ସମାନ ସମାନ ଡିଜାଇନ୍ ଲୁଗା ଦେଖାହେଉଛି ହୁଡ଼ି ବାବା ନାଇଁ କାଷ୍ଟା କଲେ ପୁଣ୍ୟ କଞ୍ଚା ନଳୀ କ'ଣ ଖାଉଛୁ କ'ଣ ବା ହୁଁ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ ଆପଣମାନେ ସବୁ କେମିତି ଅଛନ୍ତି ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ ତ ସାଙ୍ଗମାନେ ଏବେ ଟାଇମ୍ ହେଇଗଲା ପୁରା 7:10 o'clock ତ ମୁଁ ବାହାରିଗଲି ଡ୍ୟୁଟି ଟିକେ ଆଜି ଲେଟ୍ ହେଇଗଲା ତ ଆଜି ଶଶିକାନ୍ତ ସହିତ BSNଗର ପାଖରେ କାମ ଅଛି ଗାଡ଼ିଟା ଦୋକାନ ପାଖରେ ରଖିବି ତାଙ୍କ ସହିତ କାମ କରିବି ଜଏଣ୍ଟ ୱାର୍କ ତାପରେ କ୍ଲୋଜିଂର ପ୍ଲାନିଂ ଅଛି କାଲିଠାରୁ କ୍ଲୋଜିଂ ଆରମ୍ଭ ଆଉ ଆଜି ନୂଆ ଗଞ୍ଜା ପିଠି ସାର୍ଟଟା ପିନ୍ଧିଦେଇଛି ଭବିଲୁ ବ୍ରାଣ୍ଡସ୍ କମ୍ପାନୀ 2-3 ଗଞ୍ଜି ଦେଇଛି ତ ଗଞ୍ଜିଟା ପିନ୍ଧିକି ହିଁ ଡ୍ୟୁଟିରେ ଯାଇକି ବ୍ଲାଷ୍ଟ ହେବାଟା ହିଁ ବେଟର୍ ଠିକ୍ ଅଛି ଏଇଟା ହେଲା ଭବିଲୁ ଉପରେ ଆଉ ଗୋଟେ ଅଛି ଶତଭାଗର ଆଉ ଗୋଟେ ଅଛି କର୍ସିୟମ୍ର 3-5 ଗଞ୍ଜି ଅଛି ସବୁଦିନ ଗୋଟେ ଗୋଟେ ପିନ୍ଧା ହେଇଯିବ ଆଉ ତ ବର୍ତ୍ତମାନ ବାହାରି ଯିବା ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ ମୋ ତରଫରୁ ଆଜି ସାରା ଢେର ସାରା ଭଗବାନଙ୍କର ବ୍ଲେସିଂ ଆପଣଙ୍କ ଉପରେ ହଉ ହାପି ରୁହନ୍ତୁ ଓକେ ଏତିକି କାମନା ମୁଁ କରିବି ଆପଣମାନେ ବି ଏତିକି କାମନା କରନ୍ତୁ ଜଲ୍ଦି 100K ହେଇଯାଉ ଓକେ ଲଭ୍ ୟୁ ଚାଲ ଯିବା ଦେଖିବ ଡାଳିମ୍ବ କ'ଣ କରୁଛି ଆଉ ଛୋଟ ଡାଳିମ୍ବ କ'ଣ କରୁଛି ଗୁଡ୍ ମର୍ଣ୍ଣିଂ କେମିତି ଅଛ ଏମିତି ଅଛ କହ ହାପି ଜନ୍ମାଷ୍ଟମୀ କ'ଣ କରୁଛ ଖାଇଲଣି କ'ଣ ଖାଇଲ ଭାତ ତୁ ସବୁ ସକାଳୁ ସକାଳୁ ଯେଉଁ ଭାତକୁ ଗିଳି ଦେଇଥିବୁ ମୁଁ ଜାଣିଛି ମିଛେ ଆଉ ଯାଉଛି ଡ୍ୟୁଟି ତୋ ପାଇଁ କ'ଣ ଆଣିବି ତତେ ନେବି ଡ୍ୟୁଟିରେ ତୁ କ'ଣ କରିବୁ ତୁ ଡ୍ୟୁଟିରେ ଖାଇବୁ କ'ଣ ଡ୍ୟୁଟିରେ ଖାଇବୁ ପାଗେଲି ହଉ ମୁଁ ଆଇଲେ ବୁଲିବାକୁ ଯିବା ହେଲା ମୁଁ ଯାଉଛି ଡ୍ୟୁଟିରେ ଆସିବି ବାବା ଡ୍ୟୁଟିରୁ ଆସୁ ହାଁ ବାଏ ଲଭ୍ ୟୁ ବା ବାଏ ବାଏ ନା ଯିବିନି ମୋ ଗଞ୍ଜିଟା କେମିତି ଲାଗୁଛି ନୂଆ ଶାର୍ଟଟା ଭଲ ବାବା ପୁରା ହିରୋ କହିଦେ ଭିଡ଼ିଓରେ କହିଦେ ବାବା ହିରୋ ଓ ହ୍ୟାଲୋ ଗୁଡ୍ ମର୍ଣ୍ଣିଂ ବାସ୍ ବାସ୍ ଦେଖ ଏମିତି ସବୁ ଭଲ କାମ କରୁଛ ଆମେ ଏମିତି ଗାଡ଼ି ଭିତରେ ପୁଣି ଧୂଳି କରୁଁ ଆଉ ତୁମର ସ୍ୱରର ଏମିତି ଓଳେଇ ଓଳେଇ ସଫା କର ଏମିତି ହେଲେ ଟିକେ ଫିଟନେସ୍ କମିବ ନା ପତଳା ହେବ ଭେରି ଗୁଡ୍ କିଛି ଅସୁ କାମ କରିବା ଭିତରେ ଆକ୍ଚୁଲି ତା ଭିତରେ ଆକ୍ଚୁଲି ମୋର ଫ୍ୟାନ୍ସ ଦେଖାହେଲା ତ ସେ ଫ୍ୟାନ୍ସ ଆକ୍ଚୁଲି ଯେଉଁ ମେଡ଼ିସିନ୍ ଦୋକାନରେ ଆମ ପିଲା କଲ୍ କରୁଥିଲା ସେଇଟା ତାଙ୍କର ଦୋକାନ ତ ବାର୍ତ୍ତାଳାପ କଲୁ ଟିକେ ବ୍ଲଗ୍ କରିବା ସମୟ ମିଳିଲାନି କାରଣ ମୁଁ ଅଫିସିଆଲି ଟାଇମ୍ରେ ଅଛି ତ ବ୍ଲଗ୍ ତ କରିବା କଥା ନୁହେଁ ଫିର୍ ବି ଆପଣମାନଙ୍କୁ ମଝିରେ ଟିକେ ଫିଡ଼ବ୍ୟାକ୍ ଦେଇଥିଲି ଆଉ ଚାଲ ଯିବା ନେକ୍ସଟ ଦୋକାନ ମୁଁ ଏଇ ଗାଧେଇକି ପଳେଇ ଆସିଛି ଆଉ ଏଇ ଡ୍ୟୁଟି ପଳେଇଛନ୍ତି ମୁଁ ଠାକୁରଙ୍କୁ ନେଇ ଧରିକି ଆସିଥିଲି ଆଉ ଏବେ ପୁରା ଘରେ କରେଣ୍ଟ ପଳେଇଛି ଅନ୍ଧାର ମାମୁନ ବସି ଖାଉଛି ମାମା ଆଉ ଟିକେ ସକାଳୁ ଛତୁଆ ଖାଇଥିଲା ଏବେ ବସି ବିସ୍କିଟ୍ ଖାଉଛି ମାମା ବିସ୍କିଟ୍ ଖାଉଛ ସେ ବିସ୍କିଟ୍ ଖାଉଛି ମୁଁ ଆଙ୍କ ଫୋନ୍ କରିଥିଲି ମୁଁ କହିଲି ଘରେ ଖାଇବ ନା ବାହାରେ ଖାଇବ ଇଏ କହିଲେ ମୁଁ ଘରେ ଖାଏ ମୁଁ ବି କ'ଣ ବନେଇ ଦେଇଥା ତ ମୁଁ ତାଙ୍କୁ ବି ପୋଟଳ ଅଛି ପୋଟଳ ଆଳୁ ତରକାରୀ କରିଦେବି ଭାତ କରିଦେବି ଆଉ କୋବି ତରକାରୀ କାଲିର ଥିଲା ସେ ଆସିଲେ ଖାଇଦେବେ ଆଉ କେତେବେଳେ ଆସିବେ ଯାଇ ଜଲ୍ଦି ରୋଷେଇଟା ସାରିଦେବି ମୁଁ ତ ଆଜି ମୋର ଆଜି ଜନ୍ମାଷ୍ଟମୀ ଗୋଟେ କାଷ୍ଟା ଓଷା ମୁଁ କିଛି ଖାଏନି ତ ଏବେ ଦେହଟା ଭଲ ରହୁନି ବୋଲି ଟିକେ ଖାଲି ଶାଗ ଖାଇଦେବି ଆଗରୁ କିନ୍ତୁ ମାନେ ଆଗରୁ ମ୍ୟାରେଜ୍ ପୂର୍ବରୁ ପୁରା କାଷ୍ଟା କରିଥିଲି ଏବେ ଆଉ କାଷ୍ଟା ରହିପାରୁନି ଗୋଟେ ଥର ବେହୋସ ହୋଇ ପଡ଼ିଯାଇଥିଲି ସେଥିପାଇଁ କାଷ୍ଟା ରହିପାରୁନି ମାମୁଁ ନେଲା ପରେ ଏମିତି ଶାଗୁ ଆଉ ଯାହା ଖାଏ ଶାଗୁ ଆଉ ଫଳ ଯାହା ଖାଏ ମାମୁଁ ନ ଯାଏ ଭାଇ ଗଲାଣି ଟାଇମ୍ ପୁରା 10:30 ଆସିବ ପାଣି ମୁଁ ଯାଇ ତାଙ୍କ ପାଇଁ ରୋଷେଇ କରିଦେବି ତାପରେ ଟିକେ ବସିବି ରେଷ୍ଟ ନେବି ତାପରେ ସେପଟେ ରୋଷେଇ ଚାଲିଛି ଆଉ ଏପଟେ ସରର ମୁଁ ଟିକେ ଭିଡ଼ିଓ କରୁଥିଲି ଝିଅ ବି ଉଠିଗଲା ଖୁସୁ ଆସୁଛି ଆସିଲେ ଖାଇବେ ଟାଇମ୍ ମିଳିଲେ ପୁରା ଗୋଟେ ମୋ ରୋଷେଇ ବି ସଜାଇଛି ପୋଟଳ ତରକାରୀ କଲି ହାତ କଲି ଟିକେ ଭଲ ସବୁ ଦେଖେ ସାଙ୍ଗ କଥା କହିବ ଚଢ଼ି ଗେଲ କଥା ତାକୁ ଟିକେ ଗେଲ କଥା ଚଙ୍କୁ ଆରେ ବାପ କଥା କହିବ କ'ଣ କହିଲି ଦେଖିବା ତାକୁ କହିବା ଦେଖିବ ଖାଇବା ତୋ କଥା ସେ ଶୁଣି ତତେ ଭଲ ପାଉନି ବୋଧେ ଆଉ
ତାର ଗୋଟେ ମନ ଅଛି ପୁଣି ଦିଲ ଅଛି ତାହେଲେ ଠିକ ତା ଗୋଟେ ଶାରୀଟେ ତାହେଲେ ଠିକ କରିଦବା ଆଉ ତା ମନ ମିଳନ ହେଇଯିବ ଆଉ ଠିକ ଅଛି। ହଉ ହରେ ସାଙ୍ଗ ମାନେ ଫାଇନାଲି ମୁଁ ଆସି ପହଞ୍ଚି ଗଲି ଘରେ। ତ ଏବେ ହେଇଗଲା ଟାଇମ 2:30। ହାତରେ ଅଛି ପୋଟଳ କୁର୍ମା ଆଉ ଝିଅ ପାଇଁ କଦଳୀ। ତ ଆଜି ଏତେ ଜୋରେ ଖରା ହଉଥିଲା ଯେ ମୁଁ ପୁରା ଚକୋଲେଟ୍ ହେଇଯାଇଛି। ତ ଡାଳିମ୍ବ ଚକୋଲେଟ୍ ଖାଇବ ବୋଧେ। ତ ତା ଭିତରେ କଞ୍ଚା ନଳି କ'ଣ ଖାଉଛୁ କ'ଣ ମା ହୁଁ ରୂପାଲ ସାଙ୍ଗମାନେ ଟିକେ କ'ଣ କହିଦେ କହ ସାଙ୍ଗମାନେ ନଳି ଖାଇବ କହୁନୁ କହ ସାଙ୍ଗମାନେ ବାପରେ ଆରେ ବାପ ଏଠି କ'ଣ ଷ୍ଟାଚ୍ୟୁ ହେଇଥିଲେ ଠିଆ ହେଇଛନ୍ତି କ'ଣ ବା କ'ଣ ସମାନ ସମାନ ଡିଜାଇନ୍ ଲୁଗା ଦେଖାହେଉଛି ହୁଡ଼ି ବାବା ଆରେ ହଁ ବା ମୁଁ ଟିକେ ପଛ ମୁଣ୍ଡ ମାଡ଼ ହେଲା ତ ଆଇଲା ବେଳେ ତମ ଦିଅ ଦେଖିକି ଏବେ ସେଥିପାଇଁ ଜଳୁଛ ଆଉ କ'ଣ କଲା ସେ ଜନ୍ମାଷ୍ଟମୀରେ ତମେ ଜାଳିଦେଲ ଆଉ ଆଗିଲି ଆଉ କ'ଣ ଆଜି ସବୁ ପ୍ଲାନ୍ କ'ଣ ମ୍ୟାଡ଼ାମ ହଉ କିଛି କିଛି ନାହିଁ କଳା ଲଗାଉଛୁ ଭାଇ ସୁନ୍ଦରୀ ହିରୋଇନ୍ ହେଇଗଲା ବାପା କି ଲାଜ ଝିଅର ବାପା ସେ ମୁଁ ବୁଲେଇ ନେଉଛି ଲାଜରେ ଓହୋ ଓହୋ ପଳେଇଲା ପଳେଇଲା କଲା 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 ଏତେ ଉଡ଼ି ପଡ଼ିଲା ଉଡ଼ି ପଡ଼ିଲା ଆ ହା ଇଆଡ଼ା ଫଟୋ ଉଠିଆ ଟିକା ଆଇଲୁ ଆଉ ସେ ଆସିବନି ଲାଜ କଲା ଖୁସି ତୁମେ କଦଳୀ ଆଣିଛି ଖାଇବୁ ଆବାଡ଼ିଆ ଦେଇଦେଲୁ କ ସାଙ୍ଗମାନେ ଆମ ଭୋକ ଲାଗିଲେ ଆମେ ଯାଉଛୁ ଖାଇବୁ ପଛରେ ବ୍ଲଗ୍ ହବ କହିଲୁ ଆଉ ବ୍ଲଗ୍ ହବ ହଉ କ'ଣ ନା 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 ଆଳୁ କରିଛନ୍ତି କ'ଣ ଖାଲି ଏଠି ଖାଲି କ'ଣ ପରସା ହିଁ ଥୁଆ ହେଇଛି ଏଇଲା ପନିର କରିଛି ବାଇଗଣ କରିଛି ବାଇଗଣ ଆଉ ରାଇସ୍ ଆଉ ଇଏ ଗୋଟେ ଆଇଟମ୍ଟେ କିଛି ମୁଁ କରିନି ଖାଲି ପୋଟଳ କରିଛି ଆଉ ହୋଟେଲରୁ ଅର୍ଡର କରିଛି ଭୋପାଲ ମା କସ ଜନ୍ମାଷ୍ଟମୀ ଜାଳିଦେଲ ତମେ ଆଜି କ'ଣ ଲାଗୁଛ ଆଜି ରିଲ୍ସ ଆଜି ମାଡ଼ ହେଲା କ'ଣ ଯିବା କୋବିର ନଳୀ ଛାଣିବୁ ଖାଇବା ରାତିରେ ନଳୀ ଛାଣିଦେବୁ ଆଉ କଞ୍ଚା ନଳୀ କ'ଣ ପାଇଁ ଖାଉଛୁ ବା କଞ୍ଚା ନଳୀ ଖାଆନ୍ତି କି ତମ ଘର କେଉଁଠି ଏଇଠି ହଉ ହଉ ମୋର ଆସିଗଲା ଖାଇବା ବାପରେ ଆଜି କ'ଣ ଏତେ ସାରା ଆଇଟମ୍ ଡାଳିମ୍ବ ଥ୍ୟାଙ୍କ ୟୁ ସୋ ମଚ୍ ମାମୁନି ରୋଷେଇଟା ଆଜି କିଏ କରିଛି ତୁ କରିଛୁ ଏତେ ରୋଷେଇ ବାବା ପାଇଁ ଭୋପାଲ ତ ଏଇଟା ତ ଏଇଟା ଆମେ ଆଣିଥିଲୁ ଆକ୍ଚୁଆଲି ତାରିଣୀରୁ ରସୁଳଗଡ଼ ପୋଟଳ ଆଳୁ ବାକି ସାଲଡ଼୍ଟା ଏଇଠି ଆଉ ଏଇଟା ଗୋଟେ ଆଇଟମ୍ ହେଇଛି ଘରେ ଆଉ ଡାଳିମ୍ବ ହାତର ପୋଟଳ ଆଳୁ କଷା ଆଉ ପନିର ମିକ୍ସ ଭାତ ଇତ୍ୟାଦି ପୁଣି ଆଉ ଗୋଟେ କ'ଣ ରହିଲା ମାମୁନି ଆଉ ଗୋଟେ କ'ଣ ରହିଲା ଆଣେ ଆଣେ ଯା ଆଣେ ଆଣ ଜଲ୍ଦି ଆଣ ଭୋକ ହେଲା ଦୌଡ଼ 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 ଆଣ କ'ଣ ମିମି କ'ଣ ବୁଦ୍ଧି ନାହିଁ ଜଲ୍ଦି ଦେଉନ ନାଇଁ ତୋ ପାମ୍ପଡ଼ ଦରକାର ନାହିଁ ରଖ କଞ୍ଚା ପାମ୍ପଡ଼ ରଖ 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 ଆଉଛି କ'ଣ ଆଣୁଛି ସେ କ'ଣ ଆମ୍ବ ତୁ ଖାଇବୁ ନା ମୁଁ ତ ଦେବିନି ବାଡ଼େଇକି ଫଟେଇ ଦେବି ଯେ କ'ଣ ଦେଖି ମ୍ୟାଡ଼ାମ ଆଣିଛନ୍ତି ଓ ମାଇ ଗଡ୍ କାଟିପାରିଲେନି ଆମେ ଆଡ଼ଜଷ୍ଟମେଣ୍ଟ କରିଦେବୁ ଦିଅ ଲିମ୍ବ ତିନି ଆସିଗଲା ସାଇଡ଼ରେ ଲୁଣ ବି ଥୁଆ ହେଇଛି ଆମ୍ବ ଏତେଦିନ ପରେ ଆମ୍ବ ଆଜି ମାଡ଼ ହେବ ତ ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ ଏତେ କଷ୍ଟ କରି ଏତେ ସବୁ ଆଇଟମ୍ କରିଥିବାରୁ ଅଶେଷ ଧନ୍ୟବାଦ ଠିକ୍ ଅଛି ତମେ ଉପାସ ଥାଇ ଆମକୁ ଖାଇବାକୁ ଦେଲ ନାଇଁ କାଷ୍ଟା କଲେ ପୁଣ୍ୟ ଠିକ୍ ଅଛି ମାମୁନୁ ଆମ୍ବ ଖାଇବୁ ହଁ ଚାଲ ଆଇଟ୍ବ ଫାଇନାଲି ଖିଆ ପିଆ ସରିଗଲା ତା ସାମାନ ନେବା କଥା ଅଲରେଡ଼ି ରେଡ଼ି ତ ବାକି ମୁଁ ଆଉ ଗୋଟେ ଟି ସାର୍ଟ ଚେଞ୍ଜ କରିଦେଲି ସେଇଟା ଭବିଲୁପ ଦେଲା ସକାଳେ ଭବିଲୁପର କାମ ସରିଗଲା ଏବେ ସଫ୍ଟ ହ୍ୱାକ୍ ଉପରେ ବ୍ରାଣ୍ଡ ଉପରେ ଯିବା ତ ବର୍ତ୍ତମାନ ଟିକେ ଯିବା ପଟିଆ ବର୍ଷା କ'ଣ ପ୍ରବଳ ଯେ ଅନ୍ଧାର କରି ଆସିଲାଣି ତ ପଟିଆରୁ ଫେରିବା ତାପରେ ଘରକୁ ଦୁଇ ଜଣ ଯାହା କ'ଣ ଚୁଲ ହେଉଛନ୍ତି ଚୁଲ ଗୋପା ଆଜି ହେଇଛ ଦୁଇ ଜଣ ସଜ ବାଜ ଗୋପା ହଲୋ ମାମୁନୁ ସେ କିଏ ବା ତୋ ଝିଅ ତା ନାଁ କ'ଣ ତୋ ଝିଅ କ'ଣ କାମୁଡ଼ୁଛୁ ଆସୁ ରେଷ୍ଟ ତମେ ନିଅ ବାକି ବ୍ଲଗ୍ଟା ସିଆଡ଼େ ସିଆଡ଼େ ପୋଷ୍ଟ କରିଦେବି ଆଉ ମାମୁନୁ ବାଏ ତମେ କ'ଣ ଆଣିବି କହିଦେ କହିଦେ ଆଗ ନହେଲେ ମୁଁ କିଛି ଆଣିବିନି କହିଦେ ଆମେ ଆସୁଛୁ ତାହେଲେ ଓକେ ମାମୁନୁ ବାଏ ସାଙ୍ଗମାନେ ଏବେ ଟାଇମ୍ ହେଲା 4:00 ମୁଁ ଏବେ ରହୁଛି ଆଜି ଟିକେ ଅଲଗା କାମ ଅଛି କମ୍ପାନୀର କାରଣ କ୍ଲୋଜିଂ ଟାଇମ୍ ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି ତ ଆପଣମାନେ ନିଶ୍ଚିନ୍ତ ବ୍ଲଗ୍କୁ ଏନ୍ଜୟ କରିବେ ତ ମୁଁ ବାଟରେ ଯାଇକି ସୁବିଧା ଦେଖି ବ୍ଲଗ୍ ପୋଷ୍ଟ କରିଦେବି
रहुची जय जगन्नाथ, पुणी देखा हम कल एक नुआ ब्लॉग रे। लव यू ऑल।